ଯିବ ମିଶେ ତ ଏଇଗୁଡ଼ା ମିଶେଇ ଦେବ। ଆଉ ଫଟୋ ଉଠେଇବାନି ଆମେ। स्टैंड आने स्टैंड लगे मारी मी गल आसुन चकुड़ीबू से काद नुहे कौड़ी गुह एगुड़ा कौन एटा गुह ना लगे देमी गुआ हाथ तू तो गोटे बड़ लुकटे ना मुझे तू पलैनी मत डर लगे एडिका मो पाखुआ लगे मो पाखुआ अरे आसुन एगुड़का बुलिका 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 आसे ना लगे सतरे अरे सत लगे आसे आसुन सतर लगे मिछर लगे नुआ माँ गली मत जगी कहला मु पलैमी ते भूत खाइए रात डरबू बाड़ खाइए चकुचे चलीगला बाड़ पटे तोते कि तोते मणस चिपिदेना एकाते छटछटे पड़ी तू जगिबू कौन लोक छटछटे पड़ी धोइला ते डर मारे मु जगी मणस जगिचु बाड़ पुड़ा काम करते चले आलु जगिची मणस को कथा पड़ाऊनु बाघ तो हालू अच्छे खाई जाऊँ आमको जगी बापा गड़िया पशि चला माछ दीटा धोला बापा गड़े बसची बापा खालर कौन गड़ियार तो जो भाई दल गुड़ाक कुंडे से पानी गुड़ाक हाथ मारला बेलू
ତାହେଲେ କ'ଣ ଖାଇଥିଲୁ ନା? ମୁଢ଼ି ବିସ୍କୁଟ ତୁ ବା ଏବେ ମନା କରୁଥିଲୁ କିଛି ଖାଇନୁ ବୋଲି। ଗେଲ ଛାନିଆରେ କହିଦେଲା ମୁଁ ମୁଢ଼ି ବିସ୍କୁଟ ଖାଇଛି ବୋଲି, କାହିଁକି ନା ସେଇଗୁଡ଼ାକ ଖୋଇଦେମି ବୋଲି। ସେ ଖାଇ ନାହିଁ, ସେଇଗୁଡ଼ାକ ଗେଲ ନାହିଁ ଚକୁଟା ହେଉଛି, ଗେଲ ଖାଇବ। ହଁ ତୁ ଖାଇବୁ ଟିକେ ତାଡ଼ିବି। ଖରା ପ୍ରବଳ ହେଲାଣି, ଏବେ ଯାଉଛି ଖାଇକି ଆସିବି, ତାପରେ ଆସିଲେ ଯାଇ ତାଡ଼ିବି। ଗେଲି ଆସେ, ଆଉ ଜଣେ କାମ କରୁଛି। ଏଇଟା ସବୁ ଆଗରୁ ତଡ଼ିଥିଲି। ମାଣ୍ଡିନି ଭାଙ୍ଗିଯିବ ବେ। ଆପଡ଼ିବ ଦେଖନ୍ତୁ, ଏତିକି ସବୁ ତଡ଼ା ହେଇଛି। ଆଉ ଏପଟେ ଆହୁରି ଆଜି ବହୁତ ସାରା ତଡ଼ାଯିବ। ଟିକେ ଢେର ମାନେ ସବୁ ଚକୁଡ଼ି ଦେଇଛି। ଚକୁଡ଼ି ସାରିକି ଯାଉଛି ଖାଇବି। ଦେଖିବା ମାଆ କ'ଣ କରୁଛି ଖାଇବା ପାଇଁ। ମୁଁ ଏବେ କ୍ଷୀର ପିଠା ଖାଉଛି। ଭିଡ଼ିଓ କରୁଛୁ। ମୁଁ ଏବେ କ୍ଷୀର ପିଠା ଖାଉଛି। ମୋ ମା ବିରି ପିଠା ବନେଇଛି। ତୁ କ'ଣ ଖାଉଛୁ? ତୁ କ'ଣ ଖାଉଥିଲୁ ଗେଲ? ବିରି ପିଠା ଗେଲ କ'ଣ ଖାଉଥିଲୁ? ବିରି ପିଠା ଏଟା କ୍ଷୀର ସବୁ ସରିଗଲାଣି। ପକେଇବୁନି କ୍ଷୀର? ଗେଲଟା ମୋ ପାଖରେ ପକଉଛୁ। ଗେଲ ଆଜି ମୋ କତିରେ ଢେର କାମ କରୁଛି, ସେଥିପାଇଁ ତାକୁ ଆଜି କ୍ଷୀର ପିଠା ଦିଆହେଉଛି ଖାଇବା ପାଇଁ। ହଁ ଗେଲ ଟିକେ ଅଧିକ ଖାଇଦେଲି ଏଇ ଭିଡିଓ କରିବା ଚକ୍କରରେ। ବଢିଆ ଭିଡିଓଟା ହେଇଛି। ଅପଲୋଡ କରିଦେଲେ ପୁରା ଲାଇକ୍ କମେଣ୍ଟ ଗଦଇ ହେଇଯିବ। ଦେଖିଲେ ତ ଆଜ୍ଞା, ସୋସିଆଲ ମିଡିଆରେ ଲାଇକ୍ କମେଣ୍ଟ ସେୟାର ପାଇବା ପାଇଁ ଆମ ଲୋକମାନେ କେମିତି ସବୁ କାଣ୍ଡ କାରନାମା କରୁଛନ୍ତି। ଏମିତିଆ ବିଚିତ୍ର ଭିଡିଓ ନେଇକି ମୁଁ ଆସୁଛି। ତରଙ୍ଗ ମ୍ୟୁଜିକର ବ୍ରାଣ୍ଡ ନ୍ୟୁ ଶୋ ଲାଇକ୍ କମେଣ୍ଟ ସେୟାର। ଗେଲ କ'ଣ ଖାଉଥିଲ? ଆଉ ପିଠା ନଉନ, ଆଉ ଖାଇବନି, ସରିଗଲା। ସିଏ ତାର ଅଲଗା ଖାଇବ, ସେ କାହା ସହିତ ଖାଇବନି। ସେ ସବୁ ଏକିଟିଆ କରିଦେବ। ଆମ ଗେଲ ରୁଟି ବେଲିବ ମାନେ ଆପଣମାନେ ବି ବେଲି ପାରିବେନି ସେମିତି। ସେ କେତେ ସୁନ୍ଦର ବେଲି ଦେବ। ଗେଲ ତୁ ରୁଟି ବେଲିତେ ଯିବୁ ନା ତାଙ୍କ ଘରକୁ? ହାଇ କହିଦେନି। ତ ଦାନ୍ତ ଟିକେ ଦେଖିଦେନି, ସୁନାର ଦାନ୍ତ ଗୋଟେ ତୋର ଅଛି। ଦେଖ ଆମ ଗେଲର ଗୋଟେ ସୁନାର ଦାନ୍ତ। ଟିକେ ଉଠ, ଇଏ କର, ସୁନାର ଦାନ୍ତ ଇ କରିଦେ। ତାର ଗୋଟେ ସୁନାର ଦାନ୍ତ, ତା ବାପା ଗୋଟେ ସୁନାର ଦାନ୍ତ ଲଗେଇଛି। ଲେଟ୍ ହେଉଛି, ଜଲ୍ଦି ଜଲ୍ଦି ଖାଇଦେବି। ସେତିକି ତ କାମ ରଖିକି ଆସିଛି, ଗଲେ ସାରିବା ପାଇଁ ପଡ଼ିବ। ମା କରିପାରିବନି, ମା ଦେହ ଭଲ ନାହିଁ, ସେ କରିପାରିବନି, ମୋତେ ହିଁ କରିବା ପାଇଁ ପଡ଼ିବ। ପୁଣି ସେତିକି ସାରିଲେ ଆସି ରୋଷେଇ। ଚାଲନ୍ତୁ, ଏଇଠି ରଖୁଛି, ଚାଲନ୍ତୁ ସେଠିକି ଗଲେ ଦେଖେଇବି କେମିତି କରୁଛି।
सब तो वीडियो करी देखे पारे कहीं लंग हो सारा ताड़िली आ सेठी भी अच्छे बापरे जोर खरा कर सरीगला एटा तो आगुरी तोड़ा होता जाऊँगी सरीगला जाऊँगी घर को घर पाखे स्टांड नहीं कि सेठी करूली वीडियो करी मोबाइल धरने के नथिले वीडियो संपूर्ण देखी पार नी बहुत जोर खरा काटी एवं गाधेबी आसी रोसे कले वीडियो बनाऊँ देखे आज मुझे कौन रोसे बनाऊँ दही बैगण मारी दही बैगण करछि आटा मटर आलू तरकारी आटा तो से जो कलरा आलू रायता आटा लेमु एबे तो खाଇବା सरला खाଇବା बेस वीडियो कर पारे कहीं वीडियो बहुत लंग हो जाऊँगी समस्ते भी थिले बेस वीडियो भी कर पारे आज वीडियो ये शेष करुँच आपण मानक मो वीडियो भल लगी था तो लाइक करेंगे सब्सक्राइब करेंगे कमेंट भी करेंगे मोर तो डेली का लाइफ एमती किसी ना किसी काम चलता है तो से आपण मान सहित शेयर कली धन्यवाद।